ଦିନେ ଗୋଟିଏ ଛୋଟ ପିଲାଟି ତା ମାଆକୁ କହିଲା, ମା, ପ୍ରେମ ଆଉ ଭଲ ପାଇବା ମଧ୍ୟରେ ଫରକ କ'ଣ? ତା ମା ପିଲାଟିକୁ କହିଲା, ପୁଅ, ମୁଁ ତୋତେ ଯେଉଁ ସ୍ନେହ ଦେଉଛି ତାକୁ ଭଲ ପାଇବା କହନ୍ତି। ତୁ ବଡ଼ ହେଲା ପରେ ଯାହାକୁ ସ୍ନେହ ଦେବୁ ତାକୁ ପ୍ରେମ କହନ୍ତି। କିନ୍ତୁ ପୁଅ, ତୁ ମୋତେ କଥା ଦେ, କେବେ ଭୁଲିବୁନି। ତାପରେ ପୁଅ କହିଲା, ଠିକ୍ ଅଛି ମା, ମୁଁ ତୁମକୁ କେବେ ଭୁଲିବିନି। କିଛି ଦିନ ଗଲା ପରେ ଗୋଟେ ଝିଅକୁ ସେ ଭଲ ପାଇଲା। ଝିଅଟି କହିଲା, ଦେଖ, ତମେ ମୋତେ କେବେ ଭୁଲିବନି, ମୋତେ କଥା ଦିଅ। ତାପରେ ସେମାନଙ୍କର ଦୁହିଁଙ୍କର ବିବାହ ହେଲା। ମନ୍ଦିରରୁ ଫେରୁଥିଲେ ତିନି ଜଣ, ହଠାତ୍ ଆକ୍ସିଡେଣ୍ଟ ହୋଇଗଲା। ଡାକ୍ତରଖାନାକୁ ଗଲେ। ଡକ୍ଟର କହିଲେ, ତୁମ ମା ଏବଂ ସ୍ତ୍ରୀଙ୍କର କିଡ଼ନୀ ଖରାପ ହୋଇଯାଇଛି, ଅର୍ଜେଣ୍ଟ କିଡ଼ନୀ ଦରକାର। ସେ କ'ଣ କରିବ କିଛି ଜାଣିପାରିଲା ନାହିଁ। କିଡ଼ନୀ ଅପରେସନ୍ ସରିଲା ପରେ ଗୋଟିଏ ଚିଠିକୁ ପାଇଲେ। ତାପରେ ସେ ଚିଠିରେ ଲେଖା ଥିଲା, ମା, ମୁଁ ତୁମକୁ କଥା ଦେଇଥିଲି, କେବେ ବି ଭୁଲି ପାରିବିନି। କିନ୍ତୁ ସେ ଝିଅ ବି ମୋତେ କଥା ଦେଇଥିଲା କି ତୁମେ ମୋତେ କେବେ ବି ଭୁଲିବନି। ମୁଁ କ'ଣ କରିବି ନିଜେ ଜାଣିପାରିଲିନି। ତେଣୁ ଗୋଟେ କିଡ଼ନୀ ତୁମକୁ ଦେଲି, ଆଉ ଗୋଟିଏ କିଡ଼ନୀ ମୋ ସ୍ତ୍ରୀକୁ ଦେଲି। ମା, ଏଥିରେ ଯଦି ମୋର କିଛି ଭୁଲ ଥାଏ, କ୍ଷମା କରିବ ମା। Really, I love you.